ଆମେ ଦେଖିବା କର୍କଟ ରାଶି 29/7/2025ରୁ 14/9/2025 ପର୍ଯ୍ୟନ୍ତ 45 ଦିନ ମଙ୍ଗଳ ରହିବେ କନ୍ୟା ରାଶିରେ ସଞ୍ଚାର କରିବେ। କର୍କଟ ରାଶିର କ'ଣ ଫଳ ଦେବେ? କର୍କଟ, ସିଂହ, କନ୍ୟା, ତୃତୀୟ ମଙ୍ଗଳ, ତୃତୀୟ ଶୁଭ ଅପାର। ଯଦି ତୃତୀୟ ସ୍ଥାନରେ ମଙ୍ଗଳ ଆସିବ, ତାହେଲେ କ'ଣ କରିବେ? 7-4 କର୍କଟ, 8-4 କର୍କଟ, 9-4 କର୍କଟ, କ'ଣ ଫଳ ଆସିବ ନା ମନରେ ସାହସ ବଢ଼ିବ, ପ୍ରତ୍ୟେକ କାମରେ ପାସ୍ କରିବେ। ସାନ ଭାଇର ଶୁଭ, ସାନ ଭଉଣୀର ଶୁଭ, ଯଦି ସାନ ଶଳା କି ଶାଳୀ ଥିବେ ତାଙ୍କର ବି ଶୁଭ, ତାଙ୍କ ସହିତ ଉତ୍ତମ ସମ୍ପର୍କ, ପଡ଼ୋଶୀ ସହ ସମ୍ପର୍କ ଭଲ ରହିବ। ସ୍ଥିତ ଫଳଟା ଆମର ଗୋଚର ଫଳଟା ତୃତୀୟ ମଙ୍ଗଳ କର୍କଟ ରାଶିକି ଶୁଭ ଫଳ ଦେଉଛନ୍ତି। ଦୃଷ୍ଟି ଫଳ ଦେଖିବା 1, 2, 3, 4। ଷଷ୍ଠ ସ୍ଥାନକୁ ହେଲା ତାଙ୍କର ଚତୁର୍ଥ ଦୃଷ୍ଟି। କ'ଣ ଫଳ ଦେବେ ନା କିଛି ଜଙ୍ଘରେ ଆଘାତ ହୋଇପାରେ, ପେଟରେ କିଛି ଗୋଳମାଳ ସମସ୍ୟା ସୃଷ୍ଟି ହୋଇପାରେ, ଗୁପ୍ତରେ ଶତ୍ରୁ କିଛି ନଷ୍ଟ କରିପାରନ୍ତି, ଗୁପ୍ତ ବାଟରେ ଗୁପ୍ତ ଯଦି ଗୁପ୍ତ କର୍ମ ଆପଣ କରନ୍ତି ବା କାହାର ମଧ୍ୟସ୍ଥି ହୁଅନ୍ତି, ଗୁପ୍ତ କର୍ମ କରନ୍ତି, ଧରା ପଡ଼ିଯିବେ। ଯଦି ଗୁପ୍ତ କର୍ମ କରୁଛନ୍ତି, ତାହେଲେ ବର୍ତ୍ତମାନକୁ କିଛି କୌଣସି ପ୍ରକାର ମାନେ ଗୋଟେ ପ୍ରଲୋଭନ ଦେଖେଇକିରି କାହା କଥାରେ ପଡ଼ିକିରି କାହାକୁ ହଇରାଣ କରିବା ଉଚିତ ନୁହଁ। ଏ ପିରିୟଡ଼ଟା ଟିକେ ସେତେ ଭଲ ନାହିଁ। ଷଷ୍ଠରୁ ମଙ୍ଗଳ ଦୃଷ୍ଟି କରିଛନ୍ତି, ଯଦି ଟିକେ ଚୁପ୍ ରହିବେ ତାହେଲେ ଭଲ ହେବ। 1, 2, 3, 4, 5, 6, 7, ନବମ ସ୍ଥାନକୁ ହେଲା ନବମ ସ୍ଥାନ ଗୁରୁକ୍ଷେତ୍ରକୁ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି। କ'ଣ ଫଳ ଆସୁଛି? ଭାଗ୍ୟସ୍ଥାନକୁ ଧର୍ମ କାମ କରିବେ, ଗରିବକୁ ସାହାଯ୍ୟ କରିବେ, ମନ୍ଦିର ଯଦି ଅଧା ହେଇଛି ତିଆରି କରନ୍ତୁ, ମା ସହିତ ସମ୍ପର୍କ ଭଲ ରହିବ, କିଛି ଅସୁବିଧା ହେବ ନାହିଁ, ଦେବାଳୟକୁ ଘନ ଘନ ଯାତ୍ରା ଆରମ୍ଭ ହେବ ବା କିଛି ଧର୍ମ କାମ କରିବାକୁ ଯିବେ, ଏଇଟା ସୁନିଶ୍ଚିତ। ଇଏ ହେଲା ମଙ୍ଗଳଙ୍କର ନବମ ସ୍ଥାନ ସପ୍ତମ ଦୃଷ୍ଟିର ଫଳ। ସେଇ ମଙ୍ଗଳ ରହିଲେ 1, 2, 3, 4, 5, 6, 7, 8 ଦଶମ ସ୍ଥାନ ବା ନିଜ ଘର କର୍ମସ୍ଥାନ ଦୃଷ୍ଟି କରିବେ। ଆପଣଙ୍କର ନୂତନ କର୍ମ ତିଆରି ହେଉଛି ବା ଯେଉଁ ଭାଇମାନଙ୍କର ବୟସ ଥିବ ପୁଲିସ ଚାକିରି କରିବେ, କରିପାରିବେ, କି ସେ ନାଭାଲ ଯିବ ଯାଇପାରିବ, ଅଗ୍ନିଶମ ବିଭାଗ, ଯଦି ଆମର ଜମିବାଡ଼ି ବିଷୟରେ ଯେଉଁ RI FRI କର୍ମ, ଏସବୁ ଜିନିଷ ଯଦି ଆପଣଙ୍କର ଲକ୍ଷ୍ୟ ଅଛି ଏଥିରେ ପକାଇବା, ମିଲିଟାରୀ, ତାପରେ ଲୌହକାର, ଏସବୁ ଜିନିଷ, ଡାକ୍ତର, ବୈଜ୍ଞାନିକ, ଏସବୁ ପାଇଁ ବର୍ତ୍ତମାନ 45 ଦିନଟା ପୁରା ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। କେବଳ ଟିକେ ରୋଗ, ଟିକେ ଜଙ୍ଘ, ପାଦ, ମୁଣ୍ଡ ଏସବୁ ଟିକେ ରୋଗ ସୃଷ୍ଟି ହେବ, ପ୍ରତିକାର ଅନାବଶ୍ୟକ। କର୍କଟ ରାଶିର ଭାଇମାନେ ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି, କାହିଁକିନା ଯେହେତୁ ବୃହସ୍ପତି ଭଲ ନାହାନ୍ତି, ଶନି ଭଲ ନାହାନ୍ତି, ମଙ୍ଗଳ ଯେହେତୁ ଏ ଦେଢ଼ ମାସେ ଭଲ ଫଳ ଦେବେ, କିଛି ଅସୁବିଧା ନାହିଁ, ମନରେ ଦୁଃଖ କରିବାର ନାହିଁ, ବହୁତ ଶୁଭରେ ଏ ଦେଢ଼ ମାସେ କଟୁଛି।